ପୁଣି ଥରେ ବିବାଦରେ ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ହନୁମାନ ଚାଳିଶାର ସାମୂହିକ ଗାୟନ କରିବାରୁ ଲଗାଇଲା ଜୋରିମାନା। ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଲେ ଲାଗିବ ନାହିଁ ଜୋରିମାନା। ପଚାରିଲେ ଭାରତରେ ହନୁମାନ ଚାଳିଶା ପଢ଼ାଯିବ ନାହିଁ ତ ତାହେଲେ କେଉଁଠାରେ ପଢ଼ାଯିବ। ଭୋପାଳ ନିକଟରେ ଥିବା ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପୁଣି ଥରେ ବିବାଦ ଘେରରେ ଆସିଛି। ଚଳିତ ଥର ବିବାଦ କିଛି ଛାତ୍ର ସାମୂହିକ ହନୁମାନ ଚାଳିଶା ପାଠ କରିବା ପରେ ତାଙ୍କ ଉପରେ ଜୋରିମାନା ଲଗାଇବାକୁ ନେଇ ଦେଖାଦେଇଛି। ସଂସ୍ଥାନର ମ୍ୟାନେଜମେଣ୍ଟ ହନୁମାନ ଚାଳିଶା ପଢ଼ିଥିବା ସାତ ଜଣ ଛାତ୍ରଙ୍କ ବିରୁଦ୍ଧରେ ଜୋରିମାନା ଲଗାଇବାକୁ ନିଷ୍ପତ୍ତି ନେବା ପରେ ଉତ୍ତେଜନା ଦେଖାଦେଇଛି। ତେବେ ମଧ୍ୟପ୍ରଦେଶ ସରକାର ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତିକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି ଯେ ଏହି ଛାତ୍ରମାନଙ୍କ ଉପରେ କୌଣସି ପ୍ରକାର ଜୋରିମାନା ଲାଗିବ ନାହିଁ। ଏ ସମ୍ପର୍କରେ ସେ ଇନଷ୍ଟିଚ୍ୟୁଟ୍କୁ ବାର୍ତ୍ତା ଦେଇସାରିଛନ୍ତି। ସେ କହିଛନ୍ତି ଯେ ଛାତ୍ରମାନେ ଯଦି ଭାରତରେ ହନୁମାନ ଚାଳିଶା ଗାଇବେ ନାହିଁ ତେବେ ସେମାନେ କେଉଁଠାରେ ଗାଇବେ ବୋଲି ପ୍ରଶ୍ନ କରିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଜୁର୍ମାନା ନହିଁ ହୋଗା, ହମନେ ଉନକୋ ସନ୍ଦେଶ ଦେ ଦିଆ ହେ, ହନୁମାନ ଚାଳିଶା ପଢ଼ନେ ପର କିସି ପ୍ରକାର କା କୋଇ ଜୁର୍ମାନା ନହିଁ କରେ। बच्चों को समझाइश जैसी चीज तो दी जा सकती है, हनुमान चालीसा हिंदुस्तान में नहीं पढ़ेंगे तो कहाँ पढ़ेंगे। किछि दिन पूर्वरु विश्वविद्यालय रो बीटेक सेकेंड इयर रो 20 जन छात्र हॉस्टल रो एक रूम रे सामूहिक हनुमान चालीसा पाठ करथिले। छात्र मानकर अन्य एक ग्रुप ए संपर्क रे मैनेजमेंट रे अभियोग करथिला। एही अभियोग पाइबा परे मैनेजमेंट सात जन छात्र को 5,000 टंका रो जोरिमाना प्रदान करबाकु नोटिस जारी करछि। ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତି ପରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ସ୍ପଷ୍ଟ କରିଛନ୍ତି ଯେ ପିଲାମାନଙ୍କଠାରୁ କୌଣସି ପ୍ରକାର ଜୋରିମାନା ଆଦାୟ ନ କରିବାକୁ ବାର୍ତ୍ତା ଦେଇ ଦିଆଯାଇଛି। ପିଲାମାନଙ୍କ ସହ କଥାବାର୍ତ୍ତା କରି ତାଙ୍କୁ ଏ ବିଷୟରେ ବୁଝାଯାଇପାରେ। ସେ ଆହୁରି କହିଛନ୍ତି ଯେ ସେ ସ୍ଥାନୀୟ କଲେକ୍ଟରଙ୍କୁ ଏ ମାମଲାର ଯାଞ୍ଚ କରି ଯାଞ୍ଚର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।